Hey, it's Priya. Welcome back to my channel. ଆଜି ଆମେ ଆସନ୍ତୁ ଗଛ ଲଗାଇବାକୁ ଯିବା। ହଁ, ଆଜି ଆମ ବାରିରେ ଗଛ ଲାଗୁଛି। ବାବା ନର୍ସରୀରୁ ବହୁତ ସାରା ଗଛ ଆଣିଛନ୍ତି ଆଉ ବହୁତ ଭେରାଇଟିର ଗଛ ଆଣିଛନ୍ତି। ତ ମୁଁ ତ ସବୁ ଯାକ ଗୋଟେ ବ୍ଲଗ୍ରେ ଦେଖେଇ ପାରିବିନି। ମୁଁ ଅଧା ଏବେ ଦେଖେଇବି ଆଉ ଅଧା ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ମୁଁ ଏଠି କହୁଥିଲି କି ବାବାଙ୍କୁ ଆମର ଯେଉଁ ଗଛ ଲାଗୁଛି, ମୋତେ ଜେଜେବାପାଙ୍କ କଥା ମନେ ପଡ଼ୁଛି କହିକି। ତ ଦେଖନ୍ତୁ, ବାବା ଗୋଟେ ଆମ୍ବ ଗଛ ଆଣିଛନ୍ତି। ସେଥିରେ ଚାରିଟା ଆମ୍ବ ଫଳିଥିଲା। ଖୁସି ଲାଗୁଥିଲା ଆଉ ହସ ବି ଲାଗୁଥିଲା। ଏଠି ଟିକେ ଛୋଟ ଗଛ, ତାର ଚେର ବି ଠିକ୍ସେ ହେଇନି, ସେଥିରେ କେତେ ଯାକ ଆମ୍ବ ଫଳିଛି କହିକି। ଏଥିରେ ଅଁଳା, ସପଟା, ଲେମ୍ବୁ ଏମିତି ସବୁ ଗଛ ଆଣିଥିଲେ। ତାପରେ ଏଇଠି ଆଜି ମୋ ବୋଉ ପ୍ରଥମ ଥର ଯାଇଥିଲା ବାଡ଼ିକୁ ଗଛ ଲଗାଇବା ପାଇଁ। ହଁ, ଆଗକୁ ଦେଖିବେ ସେ କେମିତି ଗଛ ଲଗାଉଛି ହେଲା। ସମସ୍ତେ କହନ୍ତି କି ଅପେକ୍ଷାର ଫଳ ମିଠା, ବଟ୍ ମୋ ବାବା ଗଛରେ ଫଳ ଫଳେଇକି ଆଣି ଦେଇଛନ୍ତି। ଆମେ ତ ଅପେକ୍ଷା କରିନୁ। ତାହେଲେ ସେ ଫଳଟା କ'ଣ ଖଟା ହେବ କେଜାଣି? ହଁ, ମୁଁ ଏଠି କହୁଥିଲି କି ଅପେକ୍ଷାର ଫଳ ମିଠା, ବଟ୍ ମୋ ବାବା ତ ଆଗରୁ ଆମ୍ବ ଗଛରେ ଫଳ ଫଳେଇକି ଆଣିଛନ୍ତି। ତାହେଲେ କ'ଣ ଏ ଆମ୍ବଟା ଖଟା ହେବ? ତ ଏମିତି କିଛି ନର୍ମାଲି କହୁଥିଲି ବାବାଙ୍କୁ ଚିଡ଼ିବା ପାଇଁ। ତାପରେ ବାବା ଏଇଠି ଖତ ଆଣିକି ପକାଉଥିଲେ, ତାପରେ ସେ ଗଛକୁ ଲଗାଉଥିଲେ। ଏଇଠି ବାବା ବୋଉ ଜାଣିନଥିଲେ କି ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ୍ ପାଇଁ। ଆକ୍ଚୁଆଲି ମୁଁ କହିଥିଲି ମୁଁ ଦିଦିକୁ ଦେଖେଇବି, ଦିଦି ଆଉ ଲିଙ୍କୁ ଭାଇଙ୍କୁ ଦେଖେଇବି କହିକି କରିଥିଲି ଭିଡ଼ିଓ। ତାପରେ ସେ ହଁ କରିଥିଲା। ଏଠି ଦେଖନ୍ତୁ, ମୋ ବୋଉକୁ ଟୋଟାଲ୍ ବି ଆସୁନି। କହିଲା କି ମୁଁ ଗୋଟେ ନିଜେ ନିଜେ ଗଛ ଲଗେଇବି କହିକି। ତାପରେ ସେ ଜରିରୁ କାଢ଼ିବା ବଦଳରେ ସେ ସବୁ ଯାକ ଭାଙ୍ଗି ଦେଇଥିଲା। ତାପରେ ମୁଁ ଏଠି ବାବାଙ୍କୁ ଡାକିଥିଲି। ବାବା ଆସିକି ହିଁ ଗଛ ଲଗେଇଥିଲେ, because ମୋ ବୋଉକୁ କିଛି ବି ଆସୁନି ହେଲା। ସେ ଖାଲି ସେଠି ଯାଇଥିଲା ଠିଆ ହେଇକି ଗଛ ଲଗେଇବା ପାଇଁ ଆମ ସାଙ୍ଗରେ। ହଁ, ମୁଁ ବି କିଛି ଲଗେଇନି ଆକ୍ଚୁଆଲି, ବାବା ହିଁ କରୁଥିଲେ। ବୋଉର ମୋର ସେଠି ଯାଇଥିଲୁ ଖାଲି ମୋରାଲ ସପୋର୍ଟ ଦେବା ପାଇଁ ବାବାଙ୍କୁ। ଏଠି ଆମେ ତାପରେ ସୀତାଫଳ ଗଛ ସବୁ ସରିଲା ପରେ ଆମ୍ବ ଗଛ ଲଗେଇଥିଲୁ। ଏଇଟା ଗୋଟେ କ'ଣ କସ୍ତୁରୀ ଆମ୍ବ ନା କ'ଣ ସମଥିଙ୍ଗ ଥିଲା। ଏଇଟା ବହୁତ ପଇସା। ଦେଖାଯାଉ ପଇସାର ମୂଲ୍ୟ ମିଳୁଛି କି ନାହିଁ, ଆଉ ବର୍ଷଟେ ପରେ ଜଣାପଡ଼ିବ, କାହିଁକିନା ଏଇଟା ହାଇବ୍ରିଡ଼ ଗଛ ତ ଜଲ୍ଦି ଫଳିଯିବ। ହଁ, ମୋ ବୋଉ ଖାଲି ମାଟି ପକାଉଥିଲା। ମୋ ବୋଉକୁ କିଛି ବି ଆସୁନି। ମୋ ବୋଉ ହେଲା ବିଫଳ କୃଷକ। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଆଗତିରେ ଆମ୍ବ ଫଳେଇ ଦେଇଛୁ, ଆଉ ବାକି ଗଛରେ ଆମ୍ବ ଫଳୁଛି କି ନ ଫଳୁଛି, ସେଇଟା ଜଣାପଡ଼ିବ ଆଉ କିଛି ବର୍ଷ ପରେ। ତ ଏଇଟା ଆଉ ଗୋଟେ ଆମ୍ବ ଗଛ। ତ ଏମିତି ଭାବରେ ଆମେ ସବୁ ଯାକ ଆମ୍ବ ଲଗେଇଥିଲୁ। ତାପରେ ମୁଁ ଏଇଟା ଲାଷ୍ଟ ଗଛ, ଯେଉଁଥିରେ ମୁଁ କହିଥିଲି ଯେଉଁ ଗଛରେ ଆମ୍ବ ଫଳିଛି ସେଇ ଗଛଟା ମୋର ବୋଲି। ବାକି ସବୁ ଗଛ ଆମେ ବାଣ୍ଟି ଦେଇଥିଲୁ କାହାର କେଉଁ ଗଛଟା, ତାକି ଜଣାପଡ଼ିବ କାହା ଗଛରେ ଜଲ୍ଦି ଆମ୍ବ ଫଳିଲା। ବଟ୍ ମୁଁ ବହୁତ ଚାଲାକ, ସେଥିପାଇଁ ଯେଉଁ ଗଛରେ ଆମ୍ବ ଫଳିଥିଲା ସେଇ ଗଛଟା ନେଇଯାଇଥିଲି। ତ that's ଇଟ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Bye bye.